ଜୟ ଜଗନ୍ନାଥ ବନ୍ଧୁଗଣ, ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଭିନ୍ନ ସେବା ଲାଗି ନିଯୁକ୍ତି ସେବାକାରୀମାନଙ୍କ ବିଷୟରେ ଜାଣିବା ପାଇଁ ଦ୍ୱିତୀୟ ଭାଗକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଏବେ ଆସନ୍ତୁ ଜାଣିବା, ଗଜପତି ମହାରାଜ ରଥଯାତ୍ରା ସମୟରେ ଦେବତାଙ୍କ ପହଣ୍ଡି ବିଜେ କଲାବେଳେ ଛେରାପହଁରା ସେବା କରିଥାନ୍ତି। ମୁଦିରସ୍ତ, ମୁଦିରଥ ରାଜାଙ୍କ ପ୍ରତିନିଧି ରାଜାଙ୍କ ଅନୁପସ୍ଥିତିରେ ସେବା କାର୍ଯ୍ୟ ଚଳାଇଥାନ୍ତି। ପରିଛା, ମନ୍ଦିର ପରିଚାଳନା, ସେବା ଯାତ୍ରାଦି ତନଖିବା ପାଇଁ ସର୍ବଶ୍ରେଷ୍ଠ ରାଜ କର୍ମଚାରୀ। ଛତିଶାନିଯୋଗ ନାୟକ, ପାଟଜ୍ୟୋତିଷୀ ମହାପାତ୍ର ଛତିଶାନିଯୋଗ ମାନଙ୍କର ଅଧ୍ୟକ୍ଷତା ନେଇଥାନ୍ତି। ତଳିଛ ମହାପାତ୍ର, ତଳିଛ ତଳିଛ ପରିଛାଙ୍କ ପ୍ରତିନିଧି ରାତ୍ର ପହୁଡ଼ ପରେ ଦ୍ୱାର ମୁଦ କରନ୍ତି ଏବଂ ରୋଷ ନିର୍ମାଣ ରଖନ୍ତି ଓ ରୋଷ ଉପରେ କର୍ତ୍ତୃତ୍ୱ କରନ୍ତି। ଆକାରାଦି କ୍ରମରେ 120 ପ୍ରକାରର ସେବକ। ଅଖଣ୍ଡ, ଅଖଣ୍ଡଳ ମେକାପ ରତ୍ନସିଂହାସନ ନିକଟରେ ଥିବା ଅଖଣ୍ଡ ଦୀପ ଜଳାଇ ରଖିବା, ପ୍ରଦୀପ ଜଳାଇବା। ଅଣସର ସୁଦ୍ଧସୁଆର, ଅଙ୍ଗାରୁଆ ରୋଷଘରୁ ପାଉଁଶ କାଢ଼ିବା, ଅମାଲୁ ତୋଳି ଓ ପୁର ଖରଡ଼ା, ଅମୁଣିଆ ଛତ୍ର, ଅମୁଣିଆ ଛତ୍ର ତାର ଯାନିଯାତ୍ରା ମାନଙ୍କରେ ଛତି ଓ ତ୍ରାସ ଧରନ୍ତି। ଆସ୍ଥାନ ପଢ଼ିଆରୀ, ଆସ୍ଥାନ ପ୍ରତିହାରୀ ପର୍ବ ସମୟରେ ଡାକ ଦେବା, ଓଝା ମହାରଣା, ମନ୍ଦିର କମାର, କରତିଆ, କରତି ରଥ ତିଆରି ସମୟରେ କାଠ କାଟିବା, କଳା ବେଠିଆ ରଥଯାତ୍ରା ସମୟରେ ରଥ ଟାଣିବା, କାହାଳିଆ ବିଜେ କାହାଳି ଫୁଙ୍କିବା, କୁମ୍ଭାର ବିଶୋଇ ହାଣ୍ଡି କୁମ୍ଭାର ଓ ଅନ୍ୟାନ୍ୟ ମାଟିପାତ୍ର ଯୋଗାଇବା, କୋଠ କରଣ, କୋଠଭୋଗ ପାଣିଆ, କୋଠଭୋଗ ଯୋଗାଣିଆ, କୋଠ ସୁଆଁସିଆ ବିଭିନ୍ନ ଯାନିଯାତ୍ରା ସମୟରେ ଛାମୁଣ୍ଡିଆ ଚାଳଘର ଇତ୍ୟାଦି ତିଆରି କରନ୍ତି। କୁମ୍ଭାର ବିଶୋଇ ମାଟିହାଣ୍ଡି, କୁଡ଼ୁଆ ଏବଂ ଅନ୍ୟାନ୍ୟ ମାଟିପାତ୍ର ଯୋଗାଇବା। ଖଟଶେଯ ମେକାପ, ଖଟୁଳି ସେବକ ଅବକାଶ ପୂଜା ସମୟରେ ପିଢ଼ା ରଖିବା, ଖଡ଼ିକା ସୁଆଁସିଆ ଜଗମୋହନ ଓଳାଇବା, ଖୁଣ୍ଟିଆ ମଣିମା ଡାକ ଦେବା ଓ ଠାକୁରମାନଙ୍କୁ ଜଗିବା ଏମାନଙ୍କୁ ମୁଖ୍ୟ କାମ ଏମାନଙ୍କର ମୁଖ୍ୟ କାମ। ପାଳିଆ ଖୁଣ୍ଟିଆ, ବେହେରା ଖୁଣ୍ଟିଆ, ବିଲେଇ ଜଗା ଖୁଣ୍ଟିଆ, ରୁକୁଣା ହରଣ ଖୁଣ୍ଟିଆ, ଖୁରିଘର ନାୟକ ସମୟ ଜ୍ଞାପନା ଘଣ୍ଟା ବଜାଇବା, ଗରାବଡ଼ୁ ପୂଜା ପଣ୍ଡାଙ୍କ ନିକଟରେ ପାଣିଗରା ରଖିବା, ଗୀତଗୋବିନ୍ଦ ସେବକ ବଡ଼ସିଂହାର ଭୋଗ ପରେ ଚନ୍ଦନ ଲାଗି ସମୟରେ ଜୟଦେବଙ୍କ ଗୀତ ଗୋବିନ୍ଦ ବୋଲିବା। ଗୁଣବଳୁଆ, ଦଉଡ଼ି ବଳିଆ, ଗୋଛିକର ଏମାନେ ପଢ଼ିଆରୀ ଶ୍ରେଣୀର ଅନ୍ତର୍ଭୁକ୍ତ ଏବଂ ଚାରି ଦ୍ୱାରର ରକ୍ଷଣାବେକ୍ଷଣ କରନ୍ତି। ଘଣ୍ଟୁଆ ଦୈନନ୍ଦିନ ନୀତି ଓ ପର୍ବପର୍ବାଣୀ ସମୟରେ ଘଣ୍ଟ ବଜାନ୍ତି। ଘଣ୍ଟୁଆରୀ ଘଟୁଆରେ ଚନ୍ଦନ ଘୋରିବା, ଦୈନନ୍ଦିନ ଏବଂ ପର୍ବପର୍ବାଣୀ ନୀତି ନିମନ୍ତେ ଅଞ୍ଜନ ଯୋଗାଇବା। ଚକା ଅପସରା ସେବକ ଦରଜୀମାନଙ୍କଠାରୁ ପୋଷାକପତ୍ରର ଦାୟିତ୍ୱ ନିଅନ୍ତି। ବଳଭଦ୍ର, ସୁଭଦ୍ରା ଓ ଶ୍ରୀଜଗନ୍ନାଥ ବିଜେ ଆସ୍ଥାନରେ ସର୍ବଦା ରହିଥାଏ ଚକା। ଦାରୁବ୍ରହ୍ମଙ୍କ ବିଜେ ଚକା ହେଉଛନ୍ତି ସ୍ୱୟଂ ବ୍ରହ୍ମା। ରତ୍ନବେଦୀ ହେଉ କି ଅଣସର ପିଣ୍ଡି, କୋଇଲି ବୈକୁଣ୍ଠ ନିର୍ମାଣ ମଣ୍ଡପ ପିଣ୍ଡି ହେଉ ବା ସ୍ନାନବେଦୀ ପିଣ୍ଡି, ସବୁଠି ରହିଛି ଚକା। ଚକା ବିଜେ ଓ ଅପସରା କାର୍ଯ୍ୟ କରିବା ପାଇଁ ରହିଛନ୍ତି ସ୍ୱତନ୍ତ୍ର ଚକା ଅପସରା ସେବକ। ଏମାନେ ଶାଢ଼ିବନ୍ଧା ସେବକ। ଏହି ସେବକମାନେ ଅଣସରର ପିଣ୍ଡିରେ ଚକା ବିଜେ କରାଇବା ସହ ବିଗ୍ରହ ଉଠିବା ପରେ ଚକା ଅପସରା କରିଥାନ୍ତି। ଏହି ସେବକମାନେ ଜଗନ୍ନାଥଙ୍କ ଯାତ୍ରା କାଳରେ ମାଣ୍ଡି ଚୁମୁଳା ନେବା ଆଣିବା କରିଥାନ୍ତି। ସ୍ନାନଯାତ୍ରାରେ ଦେବ ବିଗ୍ରହଙ୍କ ସ୍ନାନମଣ୍ଡପକୁ ଯାତ୍ରା ପରେ ଅଣସର ପିଣ୍ଡିରେ ସେବାଠାରେ ଚକା ମାଣ୍ଡି ଓ ମୁଚୁଳା ନେଇ ବିଜେ କରିଥାନ୍ତି। ରଥଯାତ୍ରା ବେଳେ ଦେବ ବିଗ୍ରହମାନଙ୍କ ମାଣ୍ଡି ମୁଚୁଳା ଜଗନ୍ନାଥ ମନ୍ଦିରରେ ଗୁଣ୍ଡିଚା ମନ୍ଦିରକୁ ଏବଂ ସେଠାରେ ଜଗନ୍ନାଥ ମନ୍ଦିରକୁ ଏହି ସେବକମାନଙ୍କ ଦ୍ୱାରା ନେବା ଆଣିବା କରାଯାଇଥାଏ। ବନ୍ଧୁଗଣ, ଯଦି ମୋର ଏହି ଭିଡ଼ିଓଟି ଆଜି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ସାବିତ୍ରୀ।